ନମସ୍କାର, ଜୟ ଜଗନ୍ନାଥ। Welcome my new vlog. ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ତ ଗ୍ରହଣ ଲାଗୁଛି ଆଜି, ଆଉ ଗ୍ରହଣ ପାଇଁ ଆମର ସକାଳୁ ସକାଳୁ ସବୁ କିଛି କାମ, ଗାଧୁଆ ପାଧୁଆ ସରିଯାଇଛି। ଆଉ ଆଜି କ'ଣ କ'ଣ ରୁଟିନ୍ ହେଉଛି ଆଉ କ'ଣ କ'ଣ ନାହିଁ, ତ ଆପଣମାନେ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ଆଉ ଗ୍ରହଣ ପାଇଁ କ'ଣ କ'ଣ ଖାଇବା ହେଇକି ରହୁଛି ରାତି ପାଇଁ। ତ ସବୁ କିଛି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ତ ଏଇଠି ମା ତାଙ୍କର ପୁରୀ ବେଲୁଛନ୍ତି ପୁରୀ, ମୁଁ ଏଇଠି ତାପରେ ଗୋଟେ ଗୋଟେ ନେଇକି ଛାଣୁଛି। ଆଉ ଧନୁଆକୁ ମୁଁ ତା ବାପା ସାଙ୍ଗରେ ପଠେଇ ଦେଇଥିଲି କମ୍ପାନୀ, ସେଥିପାଇଁ ଡିଷ୍ଟର୍ବ କରିବା ପାଇଁ ସେ ଜମା ବି ନାହିଁ। ଆଉ ଜଲ୍ଦି ଜଲ୍ଦି ଆମକୁ କରିବାକୁ ପଡ଼ୁଛି, କାହିଁକିନା ଜାଣିଥିବେ ତ 12:30 ପୂର୍ବରୁ ସବୁ କାମ ଆମକୁ ସରେଇ ଦେବାର ଅଛି। ତ ଏଇଠି ସିମେଇ ବି ରେଡ଼ି ହେଇଯାଇଛି ଆଉ ପୁରୀ ଛଣା ବି ମୋର ଚାଲିଛି ଆସ୍ତେ ଆସ୍ତେ। ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ଆଜି ରୋଷେଇ ହେଇଛି, ମୋତେ ପ୍ଲିଜ୍ ନିହାତି କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ଭିଡ଼ିଓଟା ଆଜି କରୁଛି ଆଉ କାଲି ସକାଳେ ହିଁ ପୋଷ୍ଟ କରିବି। ନା ପାଇଁ ଏଇଠି ଜଲ୍ଦି ମୁଁ ଖିଚୁଡ଼ି କରିଦେଇଛି, ତାର ଆଳୁ ଛେଚା ଆଉ ଆଳୁ ଭଜା, ତାର ଏଇଟା ଫେଭରେଟ୍ ଖାଇବା। ତ ସୁନା, ସୁନା, ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟି, ଟେଷ୍ଟି ଟିକେ କହିଦେଲ, ଟେଷ୍ଟି କହିଦେଲ ବାବା, ଟେଷ୍ଟି କହିଦିଅ, ଟେଷ୍ଟି। ତ ଗ୍ରହଣ ଲାଗୁଛି, ସେଥିପାଇଁ ଆଜି ସବୁ ସବୁ ଜଲ୍ଦି ହେଇଯାଇଛି। ଆଉ ଆମର ବି ପଖାଳ ହେଇଯାଇଛି। ଆମେ ସାନୁଙ୍କର ମୋର ପଖାଳ ଖାଇମୁ। ତ 12:30 ପୂର୍ବରୁ ତ ସମସ୍ତେ କହୁଛନ୍ତି ଖାଇଦେବା ପାଇଁ, ତ ଆମର ଖାଇବା ପିଇବା ହେଇଯିବ। ତ କ'ଣ କ'ଣ ଆଜି ରୋଷେଇ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ମୋ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଦେଖିପାରିବେ। ନିଅ ବାବା, ମୋ ସୁନାଟା ବା, ମୋ ସୁନାଟା। କେତେ ତାକୁ ବୁଝେଇକି ଖୋଇବାକୁ ପଡ଼େ। ନିଅ ଟିକେ ମୋ ପାଗଳା ବା, ନେ, ନେ। ହଁ, ଦେମି ଦେବି, ଜଲ୍ ଦେମି, ଜଲ୍ ଦେମି, ନିଅ। ଟେଷ୍ଟି ଦେଖ, କେତେ ସୁନ୍ଦର ଟେଷ୍ଟି ଆଳୁ ଛେଚା। ତାକୁ ଏମିତି ବୁଝେଇକି ଖୋଇବାକୁ ପଡ଼େ। ଟେଷ୍ଟି ଲାଗୁଛି ନା ଖିଚୁଡ଼ିଟା? ଧନୁଆର ତ ଖାଇବା ପିଇବା ସରିଗଲା। ଏବେ ସାନୁଙ୍କର ମୋର ପଖାଳ ଖାଇମୁ। ଆଉ ଗରମ କିଛି ରୋଷେଇ ହେଲାନି, ବହୁତ ଲେଟ୍ ହବ, ସେଥିପାଇଁ ପଖାଳ ଆଉ ଆଳୁ ଭଜା, ଟମାଟୋ ବାଇଗଣ ସବୁ ଭଜା ହେଇଯାଇଛି। ତାକୁ ଟିକେ ଦଳା ହବ, ବଢ଼ି ଫଡ଼ି ଦେଇକି ଟିକେ ଭଲସେ ଟିକେ ଗୋଟେ ପାଗ କରାହବ, କରା ହେଇକି ଟିକେ ଖିଆ ହବ। ଏଇ ଗ୍ରହଣ ଲାଗିବାକୁ ଏପଟରେ ରୋଷେଇବାସ କରିକି ରଖ, ତାପରେ ଇଏ ସ୍ତ୍ରୀ ଲୋକଙ୍କର ପୁରା ଟେନସନ୍। ତାପରେ 4ଟା ବେଳକୁ ହାତ ଗୋଡ଼ ଯୋଡ଼ିକି ବସିବାକୁ ପଡ଼ିବ। ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବା? କାମ ସରିଗଲା, ଏବେ ବସୁଛୁ। ଚାଲ। ଆଉ ଥରେ କହ। ଦଳାଟା ଟିକେ ଦେଖା କେମିତି ଦଳା ହେଉଛି। ପଖାଳର ମେନ୍ ଜିନିଷ ହେଉଛି ଏଇଟା, ଦଳା ଦଳି ଟିକେ ହେଲେ ବଢ଼ିଆ ଲାଗିବ ପଖାଳଟା ଖାଇବା ପାଇଁ, ପୁରା ମଜା ଆସିଯିବ। ତାପରେ ଟିକେ ବଢ଼ିଟା ଦବା। ଟିକେ ବଢ଼ିଟା ଦବା। কি গরম হাওয়া! আরে, আজ আমার অজব গরম লাগছে। এইটা ফ্যান চালিয়ে সেটা বন্ধ হয়ে যাচ্ছে। ପୁରା ଯୋଉ ଖଟା ନାହିଁ, ଏଇଟା ମିଠା ଆଚାର, ସେଟା ଖଟା ଆଚାର। ମତେ ତ ଆଗେ ଟିକେ ଗୁଡ଼ ପକେଇ କଣ ନା, ଏ ଖଟା ଆଚାର ଭଲ ଲାଗେ ନା, ଯାହା ଖବର। ଆଉ କାଇଁ କରିଥିଲା? ମୁଁ ଜାଣିଛି ନା କିଏ କରିଥିଲା। ମୁଁ ତ କହିଥିଲି ମିଠା ଆଚାର ଖାଇମି। ହେଇଲୋ। ଏଇଟା, ଏଇଟା ହିଁ ଭଲ ଲାଗେ ମତେ। କଣ କହିଲା? କହିଲା ଖଟା ଗୋଟେ ନହେଲେ କେମିତି ହବ? କିଏ କହିଥିଲା? ତେଲ। ପ୍ରମାଣ କଣ? କଥା ସବୁ ଫାଙ୍କି ଦଉଛନ୍ତି କହିନି ସାଙ୍ଗେ ସାଙ୍ଗେ। ଯେତେବେଳେ ଆମ୍ବ ସିଜିନ୍ ହେଇଥିଲା, ସାନୁ କହିଥିଲେ ଯେ, ସାନୁଆ କହିଥିଲେ ଆମ୍ବ ଆଚାର କରିବ, ଖଟାଟା କରିବ, ତା ସହିତ ମିଠାଟା କରିବ। ଏଇ କହୁଛନ୍ତି ନା ନା, ମିଠାଟା ହବ। ମୁଁ ଫେର କହିଛି ନା? ହଁ। କାଲି ଟିକେ ଖଟା ଖଟା ମିଠା ମିଠା ମୁଁ ଖାଇ ଖାଇ କହିଲି। କହିଲି ହେଲା। ତାପରେ ସେ କହୁଛି ଖଟା ସାଙ୍ଗରେ କଣ, ମିଠା ସାଙ୍ଗରେ ଖଟା ସାଙ୍ଗରେ ମିଠା ତ ମିଠା ଗୋଟେ ପ୍ରକାର ଟେଷ୍ଟ, ଖଟା ଗୋଟେ ପ୍ରକାର ଏଇଟା ଟେଷ୍ଟ। ମୁଁ କହିଥିଲି ଯେ ମାନେ ଖଟା ଆଉ ସେ ଅଲଗା। ଯୋଉ ତା ଦେହରେ ସେ ଯୋଉ ଝାଲ ଝାଲ ଅଛି ନା, ତା ଦେହରେ ଟିକେ ଖଟା ଦେଇକି କରିଥିଲେ, ମିଠା ଦେଇକି ଖାଇବାକୁ ମସ୍ତ ଲାଗିଥାନ୍ତା। ଷ୍ଟାର୍ଟ କରିଦେବା ଏବେ। ଲୁଣ ଦେଇଦେବା। ପଖାଳଟା ଆଜି ବଢ଼ିଆ ହେଇଛି, ଆଜି ପୁରା ଓଡ଼ିଶା ପଖାଳ ଭଳିଆ ହେଇଛି। ଚାଉଳ ଚାଉଳଟା ଭଲ। ମୁଁ ଖାଇକି ମୋତେ ଦେଖିବ। ରାମା ଚେଞ୍ଜ କଲା ସେଇ ଗୋଟେ। ମୁଁ ଆଜି ଖିଆଲ ନାହିଁ ବ୍ଲଗ୍ କରୁଛି। ଆଙ୍ଗୁଳିଟା ଆଙ୍ଗୁଳିଟା କଟି ଯାଇଛି, ବହୁତ ଜୋର ପୋଡ଼ୁଛି। ନା ନା, ମନ ନାହିଁ କଥା। ମା ଖାଇବେନି, ବସିକି ଦେଖୁଛନ୍ତି ଆମକୁ। ମୋର ଆଜି ଦଳା ଦଳିଟା ତ ମସ୍ତ। ବଢ଼ିଆ ହେଇଛି। ଖାଇବି। କେଉଁମାନଙ୍କୁ ପଖାଳ ପସନ୍ଦ ଟିକେ କମେଣ୍ଟ କରିବେ ତ। କମେଣ୍ଟ କଲେ ମୁଁ ରିପ୍ଲାଏ ଦେବି ଆଉ ବହୁତ ଖୁସି ହେବି। ଆପଣମାନେ ତ କମେଣ୍ଟ ଜମା ବି କରୁନାହାନ୍ତି, ସେ କମେଣ୍ଟ କରିବେ। ଆମର ଗ୍ରହଣ ପାଇଁ ଏଠି ମା ତାଙ୍କର ତୁଳସୀ ପତ୍ର ପାଣି ଦେଇକି ରଖିଦେଇଛନ୍ତି ଖାଇବା ଉପରେ। ତ ଆଜିର ଆମର ମେନୁ ହେଉଛି ରାତି ପାଇଁ ପୁରୀ, ତା ସହିତ ଆଳୁଦମ, ତା ସହିତ ସିମେଇ କ୍ଷୀରି। ତ ଇଏ ରାତି ପାଇଁ ସବୁ ଆମର ଆଇଟମ୍ ପୁରା ରେଡ଼ି ହେଇଗଲା, ସବୁ କାମ ବି ରେଡ଼ି। ତ ଏବେ ଖାଇବା ପିଇବା ସରିଲା, ଏବେ ଶୋଇବା ଆଉ।